आमर संस्कृति आमर संस्कार सर्वदा रहु आम सहित। भारतर महान ग्रंथ आउ काव्यगुड़िकर संपूर्ण संकलन सब्सक्राइब करंतु तिलक। किंतु तमे निश्चित रुह, तम लक्ष्मणर उपस्थिति रे महाराजा विभीषणकर केही किछि करि परिबेनी। गंधर्वराज कुबेर स्वयं प्रकट होई मते कहिसंती जे युद्धरे मेघनाद महाराज विभीषणक उपरे ब्रह्मास्त्र प्रहार करिवो। से अस्त्र से यांक पई साइति रखिछि। कुबेर मते तार उत्तरर विधि एवं से अस्त्रर संहार करिवा पई अन्य अस्त्र विषय रे भी कहिसंती। भाई तमे निश्चित रे मते जीवक आज्ञा दियो। मु यांको तोरी भरोसा रे पठाउछि लक्ष्मण। मने रखिबो, मु तांको लंका नरेश करबाकू वचन देइछि। सेई वचन को सत्य करबाकू हेले यांकर सुरक्षा पई आमको आम प्राण भी उत्सर्ग करबाकू हबो। जदि मु श्रीरामकर अनन्य सेवक तेबे तते श्रीरामकर नियम जेबे तू मेघनादर मस्तक छेद करी फेरी आसिबु। लक्ष्मण, जदि तोर श्रीराम को नहीं गर्व थाए तबे इंद्रजित मध्यता निज देश पई गर्व करे। जय माता, विजयर आशीर्वाद दिया। जुलही जुलही जल जल सजल सजल। ओम भम भीम क्लीं चंडाय नमः। ओम भम भीम क्लीं क्लीं फट जुलही जुलही जल जल सजल स्वाहा। भाई आपण ऊपर एत बड़ विपत्ति आसिला आउ आपण मते तार केड़े हेले सूचना देलेनी। संकटर ए मुहूर्त रे आमर संपूर्ण सेना सहित मते आपण निकट को जीवा को आज्ञा दिंतु। मते आज्ञा दिंतु भाई। ना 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 भाई कथा कौन कहा को ना ना कहूतिला? सही पागल को। पागल? को पागल? सही भरत। भरत भाई? हाँ, सही तोर भरत भाई। पूजारे बसिला बेले एमती लागिला जेमिति भरत एबे बहुत क्षुब्ध होइछि। मु ता हृदयर वेदना जेमिति अनुभव करुछि। निश्चित क्षुब्ध हेबे। हनुमान तांको सब कथा कहि देइथिबो। एमिति रे कहार हृदय केमिति स्थिर होई रहि परिबो? मु तांको स्थान रे थिले अयोध्यार समस्त सेना धरी चली आस्तांती। ना ना भाई एमिति भी हेई पारे जे भरत भाई सतरे सेना नहीं आसुथिबे? ना, भरत सेमती करबनी। काहेकि? काहेकि ना से मर्यादा को बुझी पारे। मोर बिना अनुमति रे से अयोध्या छाड़ी केबे आसीबनी। किंतु जेतेबेले तमे संकट रे अछ तुमको सहायता करिया पई आज्ञा नबको हबो। तम पर सेठी आज्ञा देबो की अछि? गुरुदेव, गुरुदेवंकर आज्ञा नबाकू हबो। आउ से निश्चित ताकू कहिबे
ଯେ ରାମ ବନବାସର ଅବଧି ପର୍ଯ୍ୟନ୍ତ ଅଯୋଧ୍ୟାର କୌଣସି ସମ୍ପତ୍ତିର କୌଣସି ପ୍ରୟୋଗ କରିବନି। ଗୁରୁଦେବ ଧର୍ମ ଏବଂ ମର୍ଯ୍ୟାଦାକୁ ବୁଝିପାରନ୍ତି, ଆଉ ସେ ଏକଥା ବି ଜାଣନ୍ତି ଲକ୍ଷ୍ମଣ ମୋ ସହିତ ଥିବାବେଳେ ମୋର ଆଉ କୌଣସି ସେନାର କିଛି ଆବଶ୍ୟକତା ନାହିଁ। ଲକ୍ଷ୍ମଣ ଏକାକୀ ତ ମୋ ପାଇଁ ଯଥେଷ୍ଟ। ଭାଇ ତମେ ମର୍ଯ୍ୟାଦାର ସୀମା, କିନ୍ତୁ କିଛି ବି କୁହ, ଯଦି ମୁଁ ଥାନ୍ତି ତେବେ ମୁଁ ସେନା ନେଇ ଚାଲି ଆସିଥାନ୍ତି। କିନ୍ତୁ ଭରତ ମୋ ଆଜ୍ଞା ବିନା ଅଯୋଧ୍ୟାକୁ ଅସୁରକ୍ଷିତ କରି ପାଦଟିଏ ବି ଆଗକୁ ବଢ଼ିବନି। ମୁଁ ତାକୁ ଜାଣିଛି ଲକ୍ଷ୍ମଣ। ଭରତ ଭଳି ମହାପୁରୁଷ ପୃଥିବୀ ପୃଷ୍ଠରେ କ୍ୱଚିତ ଜନ୍ମ ନେଇଥାନ୍ତି। ତାକୁ ସହୃଦୟ ନମସ୍କାର କର। ହେ ଅଯୋଧ୍ୟାର ପବିତ୍ର ମାଟି, ମୁଁ ମୋ ସାନ ଭାଇମାନଙ୍କୁ ତୋରି କୋଳରେ ଛାଡ଼ି ଆସିଛି। ସେମାନଙ୍କୁ ରକ୍ଷା କରିବୁ, ସେମାନଙ୍କ ଚିନ୍ତା ଦୂର କରିବୁ। ପ୍ରଭୁ ପ୍ରଭୁ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବାଦ ଅଛି। କ'ଣ ସମ୍ବାଦ ଆଣିଛ? ପ୍ରଭୁ ମୋ ଗୁପ୍ତଚରମାନେ ସମ୍ବାଦ ଆଣିଛନ୍ତି ଯେ ଇନ୍ଦ୍ରଜିତ ଆଜି ଅର୍ଦ୍ଧରାତ୍ରିରୁ ଦେବୀ ନିକୁମ୍ବିଲାଙ୍କ ମନ୍ଦିରରେ ଏକ ତାନ୍ତ୍ରିକ ଯଜ୍ଞ କରୁଛି। କ'ଣ ହେଲା ସେଇଠୁ? ସେ ଯଜ୍ଞ ତାକୁ ମୋ ହାତରୁ ରକ୍ଷା କରିପାରିବ? ଆପଣ ଜାଣନ୍ତିନି ଭାଇ ଲକ୍ଷ୍ମଣ, ଯଦି ଏ ଯଜ୍ଞ ପୂର୍ଣ୍ଣ ହୋଇଯାଏ ତେବେ ତାର ପ୍ରଭାବରୁ ଏକ ଦିବ୍ୟରଥ ପ୍ରକଟ ହେବ। ଆଉ ଯେ ପର୍ଯ୍ୟନ୍ତ ଇନ୍ଦ୍ରଜିତ ସେ ରଥରେ ବସିଥିବ ସେ ପର୍ଯ୍ୟନ୍ତ ଇନ୍ଦ୍ରାଦି ସମସ୍ତ ଦେବତା ଏକତ୍ରିତ ହେଲେ ବି ତାକୁ ପରାସ୍ତ କରିପାରିବେନି। ଏହା ସ୍ୱୟଂ ବ୍ରହ୍ମାଙ୍କର ବରଦାନ। ବ୍ରହ୍ମାଙ୍କ ବରଦାନ? ହଁ, ଥରେ ଇନ୍ଦ୍ର ରାବଣକୁ ବନ୍ଦୀ କରି ସାଙ୍ଗରେ ନେଇଯାଉଥିଲେ। ସେତେବେଳେ ଇନ୍ଦ୍ରଜିତ ନିଜର ଅନ୍ତର୍ଦ୍ଧାନ ହେବାର ମାୟାବୀ ବିଦ୍ୟା ପ୍ରୟୋଗ କରି ଅଦୃଶ୍ୟ ରୂପରେ ଇନ୍ଦ୍ରଙ୍କ ରଥ ଉପରକୁ ଯାଇ କେବଳ ନିଜ ପିତାକୁ ବନ୍ଧନମୁକ୍ତ କରିନଥିଲା, ବରଂ ଇନ୍ଦ୍ରକୁ ବନ୍ଦୀ କରି ନିଜ ସାଥିରେ ଲଙ୍କା ନେଇ ଆସିଥିଲା। ତେଣୁ ସ୍ୱର୍ଗରେ ସମସ୍ତ ବ୍ୟବସ୍ଥା ଅଚଳ ହୋଇପଡ଼ିବାରୁ ସ୍ୱୟଂ ବ୍ରହ୍ମା ଲଙ୍କାରେ ପ୍ରକଟ ହେଲେ, ଆଉ ମେଘନାଦକୁ ଇନ୍ଦ୍ରଜିତ ନାମରେ ଅଳଙ୍କୃତ କଲେ। ହେ ବୀର ମେଘନାଦ, ମୁଁ ତମର ପ୍ରଚଣ୍ଡ ପରାକ୍ରମର ପ୍ରଶଂସା କରୁଛି। ଆଜିଠୁ ତମେ ତିନି ଲୋକରେ ଇନ୍ଦ୍ରଜିତ ନାମରେ ବିଖ୍ୟାତ ହେବ, ଯେଉଁଥିରେ ଇନ୍ଦ୍ରଙ୍କ ଖ୍ୟାତିରେ ସର୍ବଦା କଳଙ୍କ ଲାଗି ରହିବ। ଏବେ ମୁଁ ତୁମକୁ ସ୍ୱର୍ଗଲୋକର ବ୍ୟବସ୍ଥା ବଜାୟ ରଖିବା ପାଇଁ ଦେବରାଜ ଇନ୍ଦ୍ରଙ୍କୁ ମାଗୁଛି। ପିତାମହ, ଆପଣ ସ୍ୱୟଂ ମାଗିବାକୁ ଆସିଛନ୍ତି, ମୁଁ ଇନ୍ଦ୍ରଙ୍କୁ ଫେରେଇ ଦେବି। କିନ୍ତୁ ତାର ପ୍ରତିବଦଳରେ ଆପଣ ମୋତେ କ'ଣ ଦେବେ? ଏହି ଉପଲକ୍ଷେ ତମେ ଯାହା ବରଦାନ ମାଗିବ ମୁଁ ତୁମକୁ ଦେବି। ତେବେ ହେ ପିତାମହ, ଯଦି ଆପଣ ମୋ ଉପରେ ପ୍ରସନ୍ନ ହୋଇଛନ୍ତି ତେବେ ମୋତେ ଅମର କରିଦିଅନ୍ତୁ। ମୁଁ ମୃତ୍ୟୁ କେବେ ହେବନି। ଏହା ଅସମ୍ଭବ ଇନ୍ଦ୍ରଜିତ, କାରଣ ଏହା ପ୍ରକୃତି ବିଧାନର ପ୍ରତିକୂଳ ଅଟେ। କେବଳ ମାନବ ନୁହଁ, ଦେବତା ବି ଅମରତ୍ୱ ପ୍ରାପ୍ତ କରିପାରିବେନି। ହଁ, ମୁଁ ତୁମକୁ ଏତିକି ବରଦାନ ଦେଇପାରିବି ଯେ ଯେତେବେଳେ ତମେ ନିଜ କୁଳଦେବୀ ନିକୁମ୍ଭିଲାଙ୍କର ତାନ୍ତ୍ରିକ ଯଜ୍ଞ କରିବ ତେବେ ତା ହୋମାଗ୍ନିରୁ ଏକ ଦିବ୍ୟ ରଥ ପ୍ରକଟ ହେବ, ଯାହାର ଘୋଡ଼ା ମନଗତିରେ ଚାଳିତ ହେବେ, ଆଉ ତୁମକୁ ବ୍ରହ୍ମଶ୍ରୀ ନାମକ ଅସ୍ତ୍ର ପ୍ରାପ୍ତ ହେବ। ତମେ ଯେତେବେଳେ ସେହି ରଥାରୂଢ଼ ହେବ, ନା କେହି ତମକୁ ମାରିପାରିବେ ନା ପରାସ୍ତ କରିପାରିବେ। ମୋର ଏ ବରଦାନ ସ୍ୱୀକାର କର ବତ୍ସ। ମୁଁ ସ୍ୱୀକାର କରୁଛି। ହେଲେ ଇନ୍ଦ୍ରଜିତ, ନିକୁମ୍ଭିଲାଙ୍କ ସ୍ଥାନରେ ପହଞ୍ଚିବା ଆଉ ସେଠି ଯଜ୍ଞ ସମ୍ବନ୍ଧିତ କାର୍ଯ୍ୟ ସମାପନ କରିବା ପୂର୍ବରୁ ଯେଉଁ ଶତ୍ରୁ ତୁମକୁ ମାରିବାକୁ ଆକ୍ରମଣ କରିବ ତାରି ହାତରେ ତମର ବଦ୍ଧ ହେବ, ଏକଥା ମନେ ରଖିବ।
जदि कहीं देवी गुप्त स्थान में पहुंचब तेबे तो जाई आक्रमण करिब ना। प्रभु एमिति ही तार मृत्युर विधान करा जाइछि। यह ही सुजोग जे भाई लक्ष्मण निजर मुख्य योद्धा आउ सेना सहित सेई पहाड़र थिबा निकुम्बिला मंदिर उपरे वर्तमान आक्रमण करंतु। भाई मत आज्ञा दियो, आज मु से राक्षस कुमार जीवन लीला समाप्त करदेवी। निश्चित, किंतु युद्ध स्थिर बुद्धि करिबु। से महाभयंकर राक्षसर माया को मु जानिछि। से ब्रह्मास्त्र प्राप्त होइछि। बुद्धिमान आउ परम वीर हवा संगे संगे से मायाबी मध्य। इंद्रजित जेतेबेले रथरे बसी आकाशरे विचरण करुथाए, बादलरे लुचि रहितबा सूर्यंक भଳି तार गति को आदौ कलना करी हुएनि। सेथिपई हे सौमित्र, तू बानर राजा सुग्रीव, हनुमान एवं जाम्बवान आदि रणवीर मानकु संगरे नहीं जा। निकुम्भिला मंदिर जानिबा पई जने गुप्तचर को भी नहीं जा। प्रभु सेठारे पहुंचवार मार्ग बहुत लंबा आउ बंका टंका, किंतु मु से मार्ग जानिछि जहा सीमित एवं गुप्त। मु लक्ष्मण को सेई मार्ग रे सेना सहित शीघ्र पहुंचई देवी। किंतु मते आपण को संगरे पठेबाकू संकोच लागुछि। कहीं प्रभु मो पर कौन विश्वास नहीं? मोर संकोच को अन्यथा विश्लेषण करंतु विभीषण। मोर आपणक ऊपर अखंड विश्वास अछि, किंतु एक भी मु जानिछि जे ए परिस्थिति रे विपद अछि। आ मु आपणक प्राण को विपद रे पकेबाकू चाहेनी। तमे ठीक कहिछ भाई, सेठी अनेक विपद रहिछि, किंतु तमे निश्चित रुह। तम लक्ष्मणर उपस्थिति रे महाराजा विभीषणकर केही किछि करि परिबेनी। गंधर्वराज कुबेर स्वयं प्रकट होई मते कहिसंती जे युद्धरे मेघनाद महाराज विभीषण को ऊपर ब्रह्मास्त्र प्रहार करिब। से अस्त्र से यांको पई साइति रखिछि। कुबेर मते तार उत्तरर विधि एवं से अस्त्रर संहार करिबा पई अन्य अस्त्र विषय रे भी कहिसंती। भाई तमे निश्चित रे मते जीवा को आज्ञा दियो। मु यांको तोरी भरोसा रे पठाउछि लक्ष्मण। मन रखिबो, मु तांको लंका नरेश करबाकू वचन देइछि। सेई वचन को सत्य करबाकू हेले यांकर सुरक्षा पाई आमको आम प्राण भी उत्सर्ग करबाकू हबो। भाई मु तम पाद छुई नियम करी कहूची, जदि आज मु मेघनादर बध न करे तेबे मुह मोर तमे केबे भी देखिबनी। छी मु आजी बधी विधानब दिय रघुपति बे मते आशीर्वाद। तमे तम प्रभु दिय हे आशीष। मो हाते मेघनाद होइब नाश। जाओ वीर, विजयी हो। क्लीं चमुण्डाय नमः। ॐ हुं क्लीं क्लीं फट् ज्वलहि ज्वलहि जल जल सजल। ॐ भं ह्रीं क्लीं चमुण्डाय नमः। ॐ हुं क्लीं क्लीं फट् स्वाहा। ॐ ह्रीं क्लीं निकुम्बिलाय देव्याय नमः। सुमित्रा नंदन यही देखंतु से गुंफारे आमर निकुम्बिला देवी मंदिर। तार द्वार देश मेघनादर वीर सैनिक माने पहरा दौरान। से भितरे बसिची, ता रथ बाहर अच्छी। से होम करुची।
ॐ भं भीं क्लीं चामुण्डाय नमः ॐ भूं क्लीं क्लीं प्रज्वलैः ज्वलैः जल जल प्रज्वल ॐ भं भीं क्लीं चामुण्डाय नमः ॐ भूं क्लीं क्लीं प्रज्वलैः ज्वलैः जल जल प्रज्वल फट् स्वाहा। ଆପଣ ସୈନିକଙ୍କୁ କହନ୍ତୁ ଯେ ପ୍ରହରୀମାନଙ୍କୁ ଆକ୍ରମଣ କରନ୍ତୁ ଆଉ ଶତ୍ରୁ ସେନାର ମୋର୍ଚ୍ଚା ଭଗ୍ନ କରି ଭିତରକୁ ଯିବାର ମାର୍ଗ ପରିଷ୍କାର କରନ୍ତୁ। ମହାରାଜ ସୁଗ୍ରୀବ, ସେ ମାର୍ଗ ଖୋଲିଲା ମାତ୍ରେ ହିଁ ଆପଣ ଆପଣଙ୍କର ବିଶିଷ୍ଟ ଯୋଦ୍ଧାଙ୍କ ସହିତ ଭିତରକୁ ଚାଲିଯିବେ ଆଉ ଯେମିତି ବି ହେଲେ ତା ଯଜ୍ଞ ବିଧ୍ୱଂସ କରି ତାକୁ ତାର ତାନ୍ତ୍ରିକ ପୂଜାବିଧି ଶେଷ କରିବାକୁ ବାଧ୍ୟ କରିବେ। ତାପରେ ମେଘନାଦ ବାହାରକୁ ଆସିବ ଆଉ ଲକ୍ଷ୍ମଣ ତାକୁ ଯୁଦ୍ଧ ପାଇଁ ଆହ୍ୱାନ ଦେବେ। ବିଳମ୍ବ କରନ୍ତୁନି ମହାରାଜ ସୁଗ୍ରୀବ। ଯଥାଜ୍ଞା ମହାରାଜ। ହର ହର ମହାଦେବ, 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 ହର ହର ମହାଦେବ। ॐ भं भीं क्लीं चामुण्डाय नमः ॐ भूं भूं क्लीं क्लीं प्रज्वलैः ज्वलैः जल जल प्रज्वल ॐ भं भीं क्लीं चामुण्डाय नमः ॐ भूं भूं क्लीं क्लीं चामुण्डाय नमः फट् स्वाहा। ବାହାରେ ଲଢ଼ନ୍ତି ରାକ୍ଷସ ବାନର ଭିତରେ ଚାଲେ ମନ୍ତ୍ର ଉଚ୍ଚାରଣ ଭିତରେ ଚାଲେ ମନ୍ତ୍ର ଉଚ୍ଚାରଣ ଲଙ୍ଘି ସାଗରକୁ ଆସିଲେ ଯେ ଲଙ୍କା ଦୁର୍ଗମ ତାଙ୍କୁ ପୁଣି କୋଉ ଦ୍ୱାର ଦୁର୍ଗମ ତାଙ୍କୁ ପୁଣି କୋଉ ଦ୍ୱାର ହାତରେ ହେଉ କି ଶସ୍ତ୍ରରେ ହେଉ ହାତରେ ହେଉ କି ଶସ୍ତ୍ରରେ ହେଉ ପଣ୍ଡ କରିବେ ପୂଜା ଅସୁରର ଯଜ୍ଞ ହେଲେ ପୂର୍ଣ୍ଣ ଅଜୟ ହୋଇବ ମେଘନାଦ ସିଏ ମହାବୀର ଯଜ୍ଞ ହେଲେ ପୂର୍ଣ୍ଣ ଅଜୟ ହୋଇବ ମେଘନାଦ ସିଏ ମହାବୀର। ହୋମକୁଣ୍ଡେ କିଏ ଢାଳେ ଆଣି ପାଣି ଅଶୁଦ୍ଧ କରେ କେ ଉପଚାର ଅଶୁଦ୍ଧ କରେ କେ ଉପଚାର ସିଦ୍ଧି ହେଲେ ପ୍ରାପ୍ତ ବୀର ଇନ୍ଦ୍ରଜିତ ହୋଇବେ ଆହୁରି ଭୟଙ୍କର ହୋଇବେ ଆହୁରି ଭୟଙ୍କର ସାଧକର ଏଇ ସାଧନା ପଥକୁ ସାଧକର ଏଇ ସାଧନା ପଥକୁ ଯେତେ ପ୍ରକାରେ ରୋଧ କଲେ ବସିଛି ଧ୍ୟାନରେ ବୀର ଇନ୍ଦ୍ରଜିତ ବସିବାରୁ ଘୁଞ୍ଚେ ନାହିଁ ତିଳେ ବସିଛି ଧ୍ୟାନରେ ବୀର ଇନ୍ଦ୍ରଜିତ ବସିବାରୁ ଘୁଞ୍ଚେ ନାହିଁ ତିଳେ। ଗୋପୀଙ୍କ ସହିତ ହନୁମାନ ତାଣ୍ଡବ ଖେଳାଏ ପୂଜା ସ୍ଥଳେ ଅବିଚଳ ପର୍ବତ ପରି ମେଘନାଦର ଯଜ୍ଞରେ ମେଘନାଦ ରଥ ଯଜ୍ଞରେ। ମେଘନାଦର ଚିତ୍କାରରୁ ଲାଗୁଛି ଯେ ହନୁମାନ ସୁଗ୍ରୀବ ଆଉ ଜାମ୍ବମାନ ତାର ଯଜ୍ଞ ଧ୍ୱଂସ କରିବାରେ ସଫଳ ହେଇଛନ୍ତି। ଏବେ ମେଘନାଦ ବାହାରକୁ ଆସିବ ଆଉ ତା ରଥ ଉପରେ ଚଢ଼ି ସେ ବଟବୃକ୍ଷ ଆଡ଼କୁ ଯିବ। ବଟବୃକ୍ଷ ଆଡ଼କୁ? ହଁ, ଆପଣ ମୋ ସାଙ୍ଗରେ ଆସନ୍ତୁ। ସେ ପହଞ୍ଚିବା ପୂର୍ବରୁ ଆମେ ସେଠି ପହଞ୍ଚିଯିବା। ଭାଇ ଲକ୍ଷ୍ମଣ ମେଘନାଦ ଯୁଦ୍ଧକୁ ଯିବା ପୂର୍ବରୁ ଥରେ ନିଶ୍ଚୟ ଏଠିକି ଆସିବ। କାହିଁକି? ସେ ଏଠିକି ଆସି ଭୂତଙ୍କୁ ବଳି ଦେଇଥାଏ, ତାପରେ ସେ ଯୁଦ୍ଧକୁ ଯାଇଥାଏ। ଏହି ତାନ୍ତ୍ରିକ କର୍ମର ପ୍ରଭାବରେ ସେ ରଣକ୍ଷେତ୍ରରେ ନିଜ ଶତ୍ରୁ ଉପରେ ବିଜୟ ପ୍ରାପ୍ତ ହୋଇ
ତାଙ୍କୁ ବନ୍ଦୀ କରିଥାଏ। ଆଜି ତାକୁ ସେ କାର୍ଯ୍ୟ ବି ପୂରା କରିବାକୁ ଦିଅନ୍ତୁନି। ସେ ଆସିବା ମାତ୍ରେ ତାକୁ ଯୁଦ୍ଧ ପାଇଁ ଆହ୍ୱାନ ଦେଇ ଆପଣ ଆପଣଙ୍କ ତେଜସ୍ୱୀ ବାଣ ଦ୍ୱାରା ସେ ମହାବଳୀ ରାକ୍ଷସର ସଂହାର କରନ୍ତୁ। ସେ ଆସିଗଲା ବୋଧେ। ଭାଇ ଲକ୍ଷ୍ମଣ, ଆପଣ ତୀର ସନ୍ଧାନ କରି ସାବଧାନ ରୁହନ୍ତୁ। ଆଗକୁ ଚାଲ। ରାକ୍ଷସ କୁମାର, ମୁଁ ତତେ ଯୁଦ୍ଧ ପାଇଁ ଆହ୍ୱାନ ଦଉଛି। ନିଜର ଅସ୍ତ୍ର ଉଠେଇ ସାବଧାନ ହେଇଯା। ଅବଶ୍ୟ ଲକ୍ଷ୍ମଣ, ତମେ 2 ଦିନ ହେଲା ମୋ ହାତରୁ ମରୁ ମରୁ ରକ୍ଷା ପାଇଛ, କିନ୍ତୁ ଆଜି ତମେ ଏଠୁ ଏମିତି ଜୀବିତ ଫେରି ପାରିବନି। ମୁଁ ତମ ସାଙ୍ଗରେ ନିଶ୍ଚିତ ଯୁଦ୍ଧ କରିବି, କିନ୍ତୁ ତା ପୂର୍ବରୁ ମୁଁ ମୋର ଦେଶଦ୍ରୋହୀ କୁଳଦ୍ରୋହୀ କକାଙ୍କୁ ପ୍ରଣାମ କରିନିଏ। ବିଭୀଷଣ କକା, ଦେଶଦ୍ରୋହୀ ଆଉ କୁଳଦ୍ରୋହୀ ସମ୍ପର୍କରେ ଶୁଣିଥିଲି, କିନ୍ତୁ ସନ୍ତାନଦ୍ରୋହୀ ସମ୍ପର୍କରେ ଶୁଣି ନଥିଲି। ଆଜି ତମେ ସେ ପଦବୀ ବି ପ୍ରାପ୍ତ କରିଦେଲ। ମୁଁ ତୁମର ପୁତ୍ର ତୁଲ୍ୟ, ତଥାପି ବି ମୋର ଗୁପ୍ତ ଓ ମାର୍ମିକ ସ୍ଥାନରେ ଯେଉଁଠିକି ଲଙ୍କାର ସାଧାରଣ ବାସିନ୍ଦା ବି ପହଞ୍ଚି ପାରିବେନି, ଆଜି ତମେ ସେଠିକି ଶତ୍ରୁକୁ ନେଇ ଚାଲି ଆସିଲ। ମୋ ବିରୁଦ୍ଧରେ ଏମିତି ଦ୍ରୋହ କରି ଆଜି ତମେ ସନ୍ତାନ ଦ୍ରୋହୀ କୁହାଯିବାର ଅଧିକାର ପ୍ରାପ୍ତ କରିଛ। ଆରେ ହେ ରାକ୍ଷସ ରାଜକୁମାର, ତମର ଜନ୍ମ ଏଇ ମାଟିରେ ହେଇଛି। ତମେ ଏ ଦେଶର ରାଜାଙ୍କର ନିଜ ଭାଇ, ତଥାପି ବି ନା ତମ ମନରେ ତମ କୁଟୁମ୍ବ ପ୍ରତି ସମ୍ବେଦନା, ନା ନିଜର ଆତ୍ମୀୟଜନଙ୍କ ପ୍ରତି ସ୍ନେହ, ନା ନିଜ ଜାତିର ଅଭିମାନ ଅଛି ତମ ପାଖରେ। ଦୁର୍ବୁଦ୍ଧି, ସ୍ୱଜନଙ୍କୁ ପରିତ୍ୟାଗ କରି ଅନ୍ୟର ଦାସତ୍ୱ ସ୍ୱୀକାର କରି ସାରିଛ ତମେ। ନିଜର କୁଳ ମର୍ଯ୍ୟାଦା, ଦେଶର ମର୍ଯ୍ୟାଦାକୁ ଉଲ୍ଲଂଘନ କରିଥିବା ଦ୍ରୋହୀ, ସତ ଧିକ୍କାର ତମକୁ। ମେଘନାଦ, ତୁ ନିଜେ କେବେ ବଡ଼ମାନଙ୍କୁ ସମ୍ମାନ ଦେବା ଶିଖିନୁ, ଆଉ ଅନ୍ୟକୁ ମର୍ଯ୍ୟାଦା ବିଷୟରେ ଶିଖାଇବାକୁ ଯାଉଛୁ? ମୂର୍ଖ, ମୁଁ ଯାହା କରିଛି ମୋ ଦେଶର ଜନତାଙ୍କ ମଙ୍ଗଳ ପାଇଁ କରିଛି। ତୁ ଆଉ ତୋ ପିତା ସମସ୍ତଙ୍କୁ ଅଧର୍ମର ନାବରେ ବସେଇ ମଝି ଦରିଆରେ ବୁଡ଼େଇବାକୁ ଯାଉଛ, କିନ୍ତୁ ମୁଁ ମୋ ଦେଶବାସୀଙ୍କୁ ଧର୍ମର ମାର୍ଗକୁ ଆଣି ତମ ପାପରୁ ସେମାନଙ୍କୁ ରକ୍ଷା କରିବାକୁ ଚାହୁଁଛି। ଅଧର୍ମୀ, ଅନ୍ୟାୟୀ, କ୍ରୂର ଆଉ ଅତ୍ୟାଚାରୀ ରାଜାଙ୍କୁ ପରିତ୍ୟାଗ କରିବାକୁ ଦେଶଦ୍ରୋହ କୁହାଯାଏନି। ଯିଏ ଧର୍ମରୁ କ୍ଷାନ୍ତ ହେଇଥାଏ, ଯିଏ ପାପ କରିବାକୁ ଦୃଢ଼ ନିଶ୍ଚୟ କରିନେଇଥାଏ, ଏମିତି ବ୍ୟକ୍ତିକୁ ତ୍ୟାଗ କଲେ ମନୁଷ୍ୟ ସେମିତି ସୁଖୀ ହେଇଥାଏ। ଯେମିତିକି ହାତ ଉପରେ ବସିଥିବା ବିଷଧର ସର୍ପକୁ ତ୍ୟାଗ କରିଦେଲେ ପ୍ରାଣୀ ନିର୍ଭର ହେଇଯାଏ। ଯିଏ ଅନ୍ୟର ଧନ ଲୁଟିଥାଏ, ଯେ ପରସ୍ତ୍ରୀକୁ ସମ୍ମାନ ଦିଏନି, ସେ ଦୁରାତ୍ମାକୁ ଭସ୍ମୀଭୂତ ଗୃହ ସଦୃଶ ବର୍ଜନ କରିବା ଉଚିତ। ପରସ୍ୱ ହରଣଯୁକ୍ତଂ ପରଦାରା ବିମର୍ଶକಂ ତେଜ୍ୟ ମହାଦୁରାତ୍ମାନಂ ବେଶଂ ପ୍ରଜୋର୍ଜିତଂ ଯଥା। ତୋ ପିତାର ଏହି ପାପ କାର୍ଯ୍ୟ ନିମିତ୍ତ ଏବେ ନା ଲଙ୍କାପୁରୀ ରହିବ, ନା ତୁ ରହିବୁ, ନା ତୋ ପିତା ରହିବ। ତା ପୂର୍ବରୁ ତମେ ରହିବନି। ତମେ ଲଙ୍କାର କଳଙ୍କ। ଲଙ୍କାର ପବିତ୍ର ପୃଷ୍ଠରେ ତମର ବଞ୍ଚିବାର କୌଣସି ଅଧିକାର ନାହିଁ। ସେଥିପାଇଁ ମୁଁ ତୁମକୁ ସେଇଠିକି ପହଞ୍ଚଉଛି ଯେଉଁଠି ଯମରାଜ ତମକୁ ତମ ପାପର ଦଣ୍ଡ ଦେବେ। ତୁମେ ରକ୍ଷା କଲେ ଇଏ କୋଉ ପର୍ଯ୍ୟନ୍ତ ଜୀବିତ ରହିବ, ଆଉ ତମେ ବି କୋଉ ପର୍ଯ୍ୟନ୍ତ ଜୀବିତ ରହିବ, ଆଗ ତମ କଥା ବୁଝି ନେଉଛି।
ଜାଣନ୍ତି ମହାସଂଗ୍ରାମର କି ହେବ ପରିଣାମ। ଦୁଇ ବୀର ପୁଣି ଆଉ ଥରେ ଏବେ ମୁହାଁମୁହିଁ ଜୀବନର ଏବେ ଲୋଭ ନାହିଁ ମୋହ ନାହିଁ। ଦୁଇ ବୀର ପୁଣି ଆଉ ଥରେ ଏବେ ମୁହାଁମୁହିଁ ଜୀବନର ଏବେ ଲୋଭ ନାହିଁ ମୋହ ନାହିଁ। ବାଣର ପ୍ରଭାବେ ମେଘ ଘୋଟିଯାଏ ଚାରିଆଡ଼େ ଅନ୍ଧକାର ଛାଇଯାଏ। ମହାସଂଗ୍ରାମ महासंग्राम महासंग्राम महासंग्राम। निज निज विजय पाई लड़ुतांती अविराम। शक्ति भेद जार शरीर सही गला मृत्यु आसी जा पाखरु पुणी फेरी गला। शक्ति भेद जार शरीर सही गला मृत्यु आसी जा पाखरु पुणी फेरी गला। सहज नुहे ताकु जितिबा वीर किंतु सुखी नहीं हारिबा। महासंग्राम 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 महासंग्राम। हरि समरे फेरी जीवन नुहे वीरंक काम। महासंग्राम महासंग्राम। मने धरि दम्भ वीर मेघनाद ब्रह्मास्त्र चलाए लक्ष्मण परे। विनम्र होई सुमित्रा नंदन ब्रह्मास्त्र को से प्रणाम करे। जाई लक्ष्मणर पासे से शस्त्र बिना प्रहार रे फेरी आसिला। कि रहस्य ये केमिति माया कहीं कि ये शस्त्र फेरी आसिला। पाशुपत करी संधान कला पुणी से प्रहार। पाशुपतरे बसी थांती स्वयं प्रभु शंकर। पाशुपत भी फेरी गला असफल हेला प्रयास। शिव भी आजी विमुख हेले भांगी गला विश्वास। पुणी नारायण अस्त्रे कला इंद्रजित संधान। शेष नाग को अस्त्र केमिति करिब दहन। साधारण मानव नुहे लक्ष्मण अति बलवान। बुझी लक्ष्मणर शक्ति को दुष्ट हेला अंतर्धान।
ଲକ୍ଷ୍ମଣ, ଆଜିର ଏ ଯୁଦ୍ଧ ତୋ ମୋ ଭିତରେ ଅନ୍ତିମ ଯୁଦ୍ଧ ହବ। ଆଜି ହୁଏତ ତୁ ରହିବୁ, ନହେଲେ ମୁଁ ରହିବି, କିନ୍ତୁ ଇତିହାସ ବୀର ଇନ୍ଦ୍ରଜିତକୁ ସ୍ମରଣ କରିବ ଯେ ଯୁଦ୍ଧରେ ଯଦି ଭଗବାନ ବି ସମ୍ମୁଖକୁ ଆସନ୍ତି ତେବେ ଇନ୍ଦ୍ରଜିତ କେବେ ପଛ ଘୁଞ୍ଚା ଦିଏ ନାହିଁ। ସେ ସେମିତି ଆକ୍ରମଣ କରେ ଯେମିତି ଶତ୍ରୁକୁ ଆକ୍ରମଣ କରାଯାଏ। महासंग्राम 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 राम जानती महासंग्रामर किएब परिणाम। जेते बाण लक्ष्मण को से मारु थाए लक्ष्मण प्रति उत्तर भी तार देउ थाए। लक्ष्मणर शक्ति मध्य बुझई असुर मने मने वीर मध्य भय पाई जाए। दुष्टर शक्ति को चिन्हिला लक्ष्मण विचार पेशी भी एमिति बाण। महासंग्राम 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 नासी विधान हब आजिर समय जगत स्मरिब लक्ष्मण नाम। बहुत हेलाणी खेल एबे खेल सब हो समाप्त। मायावी राक्षस माया तार आकाशरू पाताल परिव्याप्त। बहुत हेलाणी खेल एबे खेल सब हो समाप्त। मायावी राक्षस माया तार आकाशरू पाताल परिव्याप्त। मेघनाद तोर अंत हेला एबे ए बाण तोर नव जीवन। महासंग्राम महासंग्राम अन्य सेवक तेबे तते श्रीरामंकर नियम जेबे तू मेघनादर मस्तक छेद करी फेरी आसिबु। लक्ष्मण, जदि तोर श्रीराम को नहीं गर्व थाए तबे इंद्रजित मध्यता निज देश पई गर्व करे। इंद्रजितर जीवित अवस्था रे ए देश रे शत्रुर विजय पताका केबे भी उड़ी पारिबो ना।